ଶିମିଳିପାଳ ଅଭୟାରଣ୍ୟରେ ବନ୍ଧୁକ କାରଖାନା ଠାବ। ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛିଦିନ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ବାରମ୍ବାର ପଶୁ ଶିକାର ସହିତ ଶିକାରୀମାନଙ୍କ ଦ୍ୱାରା ବନ କର୍ମଚାରୀଙ୍କୁ ଗୁଳି କରିବା ଆଦି ଘଟଣା ପରେ ଶିମିଳିପାଳ ସୁରକ୍ଷା ନେଇ ଅନେକ ପ୍ରଶ୍ନ ଉଠିଥିଲା। ଆଉ ଏହାରି ଭିତରେ ମୟୂରଭଞ୍ଜ ପୋଲିସ ଅଭୟାରଣ୍ୟ ନିକଟସ୍ଥ ଏକ ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ କରି ଏକ ନୂଆ ଦେଶୀ ବନ୍ଧୁକ, ଚାରିଗୋଟି ଷ୍ଟିଲ୍ ବ୍ୟାରେଲ ଏବଂ ଦୁଇଟି ବ୍ୟାରେଲର ସକେଟ ଓ ୱେଲ୍ଡିଂ ମେସିନ୍କୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଶିମିଳିପାଳ ଅଭୟାରଣ୍ୟର ମହୁଲଡିହା ଥାନା ଇଲାକାର ଭେଜିଡିହା ଗାଁରେ ଚଢ଼ାଉ କରି ପୋଲିସ ଏହି ସବୁ ସାମଗ୍ରୀ ଜବତ କରିବା ସହ ଜିତୁ ଲୋହର ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକଙ୍କ ନାମରେ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେହିପରି ମହୁଲଡିହା ଥାନା ଅନ୍ତର୍ଗତ ପାତ୍ରପଡ଼ା ଗାଁରେ ବନ ବିଭାଗ ଚଢ଼ାଉ କରି ମାନସିଂ ହୋତା ନାମକ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତାଙ୍କଠାରୁ ବଜ୍ରକାପ୍ତା କାତି ଜବତ ହୋଇଥିବା ବେଳେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ପୋଲିସ ତାଙ୍କ ନାମରେ ମଧ୍ୟ ଏକ ମାମଲା ରୁଜୁ କରିଛି। ତେବେ ପୋଲିସ ଏହି ଘଟଣାରେ ସାଇବର ସେଲ୍ର ସହାୟତା ନେଇଥିଲା। ଅନ୍ୟପଟେ ମୟୂରଭଞ୍ଜ ଏସ୍ପି ଶିକାରୀମାନଙ୍କୁ ଜୁଲାଇ ଶେଷ ସୁଦ୍ଧା ଆତ୍ମସମର୍ପଣ କରିବାକୁ କହିଛନ୍ତି। ଯିଏ ଆତ୍ମସମର୍ପଣ କରିବ ତାଙ୍କୁ ପୁରସ୍କାର ମିଳିବ, ଆଉ ଯେଉଁମାନେ ଆତ୍ମସମର୍ପଣ ନ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଥିବା ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କୁ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଆଇଡେଣ୍ଟିଫାଇ କରିବୁ, ସର୍ଚ୍ଚ କରିବୁ, ଲିଗାଲ ଆକ୍ସନ ନେବୁ। ଆଉ ଗୋଟେ କେସ୍ ରିପୋର୍ଟ ହେଲା ଗତକାଲି, ଇଣ୍ଟେଲିଜେନ୍ସ ବେସିସ୍ ବେସ୍ଡ ଅପରେସନ୍, ରିଲାଏବୁଲ ଇନପୁଟ ଥିଲା କି ଜଣେ ପାଙ୍ଗୋଲିନ୍କୁ ପୋଚିଂ କରିକି ତାଙ୍କ ସ୍କିନ୍ ରଖିଛି ଘରେ ବୋଲି। ଆମେ ରେଡ୍ କରିଥିଲୁ ତା ଘରୁ, ଆମେ ପାଙ୍ଗୋଲିନ୍ ସ୍କିନ୍ ସ୍କେଲ୍ସ ସିଜ୍ କରିଛୁ। ଏଇଟା ସ୍କେଡ୍ୟୁଲ୍ଡ ୱାନ୍ ସ୍ପିସିସ୍ ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ସେକ୍ସନ୍ 51 ଅଣ୍ଡରରେ ଆମେ କେସ୍ ରେଜିଷ୍ଟର କରିଛୁ। ଏ 39 ସେକ୍ସନ୍ 39 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ 49 ବି ଅନୁସାରେ ଯେକୌଣସି ପ୍ରୋହିବିଟେଡ୍ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ପୋସେସନ୍ ବା ଟ୍ରାନ୍ସପୋର୍ଟେସନ୍ ବା ଆକ୍ୱିଜିସନ୍ ବା ସେଲ୍ ପ୍ରୋହିବିଟେଡ୍ ଅଛି, ତ ଆମେ ଲିଗାଲ ଆକ୍ସନ୍ ନେବୁ। ସେ ଆକ୍ୟୁଜ୍ଡ ପାଙ୍ଗୋଲିନ୍ କେସ୍ରେ ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍କୁ ଗଠନ କରିଛୁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।